এই ঠিক কলা এই ନୟାଗଡ଼ରେ ଯାତ୍ରା ରଙ୍ଗ ମହଲ ଏଠି ତୋର ଦୋଷ ନା ମୋର ଦୋଷ? ସେମିତି ଭାଙ୍ଗିଦେଲୁ ମୋ ହୃଦୟ ମୁଁ ସେମିତି ଭାଙ୍ଗିଯିବୁ। আরে এ বর্ষা ତୁ କିଏ ବେ? মনে পড়ে সেই অভুলা স্মৃতি। এই মাটিকে পচার মুখে এই আকাশକୁ পচার মুখে এই আকাশ ସବୁବେଳେ ବର୍ଷାର এই ବର୍ଷା ସବୁବେଳେ ଆକାଶର। ତମେ ମତେ ମାରି ପାରିବ? ଆରେ ତୁମେ କହୁଥିଲ ନା ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ପାର୍ଶ୍ୱ ଥିଲି ମୁଁ ଆଉ ଗୋଟିଏ ପାର୍ଶ୍ୱ ଥିଲା ତୁମେ, କିନ୍ତୁ ଡଙ୍ଗାଟା ନଈ କୂଳରେ ପହଞ୍ଚିବା ପୂର୍ବରୁ ତମେ ଛାଡ଼ିକି ଚାଲି ପାରିଲ କେମିତି କେମିତି କେମିତି? ମଗା ମାଛର ମୋ ନା ମରେ ମଦ ମରେ ମଗା। ଆବେ ନିଆଁରେ ମୁଁ ଚାଲେ ରକ୍ତରେ ମୁଁ ହାତ ଧୁଏ। ଠିସ କେବଳ ଟଙ୍କା ମାନେ ଟଙ୍କା।